ନମସ୍କାର, ଆମ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସହିତ ସେୟାର କରିବି ଦହି ପୋଟଳର କୁର୍ମା, ଏକଦମ ଘରୋଇ ଷ୍ଟାଇଲରେ, ତା ପୁଣି ଫୁଲ୍ ଓଡ଼ିଆ ଷ୍ଟାଇଲରେ, ବିଲକୁଲ ଡେଲିସିୟସ୍, ଜବରଦସ୍ତ ଟେଷ୍ଟ ବାଲା, ବିନା ପିଆଜ ରସୁଣରେ। ଆପଣ ଓଷା ବାର, ବ୍ରତ ଇତ୍ୟାଦି ସ୍ପେଶାଲ ଦିନମାନଙ୍କରେ ଘରୋଇ ମସଲାରେ ଆପଣ କେମିତି ବନେଇ ଖାଇପାରିବେ, ସବୁ ଟ୍ରିକ୍ ଆଉ ଟିପ୍ସ ସହିତ ଆପଣଙ୍କ ସହିତ ସେୟାର କରିନେବି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଥାନ୍ତି ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏଇଠି ଦେଖନ୍ତୁ, ପ୍ରାୟ 700-800 ଗ୍ରାମ ହେବ ପୋଟଳ। ତାକୁ ଭଲ ଭାବେ ପାଣିରେ ପରିଷ୍କାର କରି ଏଇଠି ରଖି ନେଇଛି। ଆପଣଙ୍କୁ ଦେଖିବା ପାଇଁ 2ରୁ 3ଟି ପୋଟଳ ମୁଁ ଖାଲି ଏମିତି ଭାବେ ଆପଣଙ୍କୁ ଚୋପା ଛଡ଼େଇ ଦେଖାଇ ଦେଉଛି। ଏମିତି ଷ୍ଟାଇଲରେ ଆପଣ ଚୋପା ଛଡ଼େଇ ନେବେ। ତାପରେ ପୋଟଳର ଦୁଇ ମୁଣ୍ଡକୁ କାଟି ସିଧା ଗୋଟେ ଚିରା ଲଗେଇ ନେବେ ପୋଟଳରେ, ଯେମିତିକି ପୋଟଳର ଗୋଟେ ସାଇଡ଼ ପୁରା ଲାଗି ରହିବ ଆଉ ଗୋଟେ ସାଇଡ଼ କାଟି ହେଇପାରିବ। ଏମିତି ଭାବେ ଆପଣ ସବୁ ପୋଟଳକୁ କାଟି ନେବେ। ଆପଣ ଚାହିଁଲେ ଏହି ପୋଟଳ ସବୁକୁ ପନିକିରେ ମଧ୍ୟ କାଟି ନେଇପାରିବେ। ଯେମିତି ସୁବିଧା ଆପଣ ସେମିତି ପ୍ରକାର ପୋଟଳକୁ କାଟି ନେଇପାରିବେ। ଏବେ ଚାଲନ୍ତୁ, ଏଇସବୁ ପୋଟଳକୁ ଆମେ ଲୁଣ ଆଉ ହଳଦୀ ଦେଇ 5ରୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିବା। ଏଇଠି ଲୁଣ ଆଉ ହଳଦୀ ମୁଁ ଦେଇ ପୋଟଳକୁ ଭଲ ଭାବେ ଗୋଳେଇ ହାତରେ ମଧ୍ୟ ସେସବୁକୁ ଚକଟି ମିଶାଇ ନେଉଛି। ଠିକ୍ ଏମିତି ଭାବେ ଆପଣ ପୋଟଳକୁ ମ୍ୟାରିନେଟ୍ କରି 10ରୁ 15 ମିନିଟ୍ ପାଇଁ ରଖିନେବେ। ଏବେ 10ରୁ 15 ମିନିଟ୍ ପରେ ଏଠି ମୁଁ ଗୋଟିଏ କଡ଼େଇ ଗ୍ୟାସ୍ ଉପରେ ବସେଇ ନେଉଛି। 4ରୁ 5 ଚାମଚ ତେଲ ଦେଇଦେଲି। ଏବେ ପୋଟଳକୁ ଆମେ ସେଇ ତେଲରେ ଦେଇ ସାଲୋ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ ରଖିବେ। ଏବେ ଲୋ କି ମିଡ଼ିୟମ୍ ଆଦୌ କରିବେ ନାହିଁ ଗ୍ୟାସ୍ର ଫ୍ଲେମ୍କୁ। ଏମିତି କଲେ କ'ଣ ହେବ ନା, ପୋଟଳ ଆମର ନରମ ହେଇଯିବ। ଆପଣଙ୍କର ପୋଟଳ କୋରମାରେ ଆପଣ ପରଫେକ୍ଟ କଲର୍ ପାଇବେନି। ତେଣୁ ଏଠି କହିବାର କଥା ହେଲା, ପୋଟଳକୁ 5ରୁ 10 ମିନିଟ୍ ଏମିତି ଭାବେ ହାଇ ଫ୍ଲେମ୍ରେ ଭାଜି ନେବା ପରେ ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିବେ। ଏବେ ଦେଖନ୍ତୁ, ମୁଁ ପୋଟଳକୁ ଆପଣଙ୍କୁ ଦେଖେଇ ନେଉଛି। 10ରୁ 15 ମିନିଟ୍ ପରେ ପୋଟଳର କଲର୍ କେତେ ପରଫେକ୍ଟ ଆସିଛି ଆଉ କ୍ରିସ୍ପି ମଧ୍ୟ ହେଇଯାଇଛି। ପରଫେକ୍ଟ ଭାବେ ପୋଟଳ ଆମର ଭାଜି ହେଇଯାଇଛି। ଏବେ ମୁଁ ପୋଟଳକୁ କଡ଼େଇରୁ ସବୁ ବାହାର କରି ସାଇଡ଼୍ କରି ରଖି ନେଉଛି। ଏହି ଦହି ପୋଟଳ କୋରମା ପାଇଁ ଆମେ ଚାଲନ୍ତୁ ଏବେ ଗୋଟିଏ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ରଖିଛି 1 ଚାମଚ ଜିରା, ଅଧ ଚାମଚରୁ କମ୍ ପାନମଧୁରୀ, ଦେଢ଼ ଚାମଚ ଧଣିଆ, 3ଟି ଗୁଜୁରାତି, 10ରୁ 12ଟି ଗୋଲମରିଚ, 7ରୁ 8ଟି ଲବଙ୍ଗ, ଦେଢ଼ ଇଞ୍ଚର ଅଦା, 4ରୁ 5ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର, 2 ଖଣ୍ଡ ଡାଲଚିନିର ଟୁକୁଡ଼ା। କେବଳ ଅଦାକୁ ଛାଡ଼ି ଆଉ ସବୁ ଶୁଖିଲା ମସଲାକୁ ନେଇ ଆମେ ଗୋଟିଏ ପାଉଡର ମସଲା ବନେଇ ଆଣିବା। ଏମିତି କଲେ କ'ଣ ହେବ ନା, ଆମେ ୟାକୁ ବଢ଼ିଆ ଚିକ୍କଣ ପେଷ୍ଟ ପଛରେ ବନେଇ ପାରିବା। ଏଇଠି ମସଲାର ପାଉଡର ଆମର ରେଡ଼ି ହେଇଯାଇଛି। ଏହାପରେ ଆମେ ରଖିଥିବା ଅଦାକୁ ଦେଇ ଆଉ 10 12ଟି କାଜୁ ସେଥିରେ ଦେଇ 2ରୁ 3 ଚାମଚ ପାଣି ଦେଇ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇ ଆଣିବା। ମସଲାର ପେଷ୍ଟ ଆମର ବନିଗଲା। ଆମର ଏଇ ପୋଟଳର କୋରମା ପାଇଁ ଆମେ ଏବେ ଟମାଟୋ ପ୍ୟୁରି ବନେଇବା। 2ଟି ଟମାଟୋ ସହିତ 4ଟି କଞ୍ଚା ଲଙ୍କା ଦେଇ ଆମେ ଏବେ ଗ୍ରାଇଣ୍ଡ କରି ଆଣି ତାକୁ ସାଇଡ଼ରେ ରଖିନେବା। ତାପରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ବାଉଲରେ ମୁଁ ନେଇଛି 4ରୁ 5 ଚାମଚ ଦହି। ସେଥିରେ 1 ଚାମଚ କାଶ୍ମୀର ରେଡ଼୍ ଚିଲି, 1 ଚାମଚ କରି ପାଉଡ଼ର ଆଉ ରଖିଥିବା ଯେଉଁ ମସଲା ପେଷ୍ଟ ନା, ସେଇଥିରୁ 1 ଚାମଚ ଦେଇ ମୁଁ ଏଠି ଆଉ ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ଏଇ ଯେଉଁ ଦହି ମସଲାର ପେଷ୍ଟ ମୁଁ ବନେଇଲି, ଦେଖିଲେ ଆପଣ, ଏମିତି କରିବା ଦ୍ୱାରା ଦହି ଯଦି ଆପଣ ଦେଉଛନ୍ତି ତରକାରୀରେ, ଦହି ଆମର ଆଉ ଫାଟିବନି। ଏବେ ସେଇ ସେମ୍ କଡ଼େଇରେ ଯେତିକି ତେଲ ଅଛି, ସେଇ ତେଲରେ ମୁଁ ଏବେ ପଞ୍ଚ ଫୁଟଣ 1 ଚାମଚ ଫୁଟେଇ ନେଉଛି। ଆପଣ ଯଦି ଚାହିଁବେ ଆଉ କିଛି ତେଲ ମଧ୍ୟ ସେଥିରେ ଆଡ଼୍ କରିପାରିବେ। ପଞ୍ଚ ଫୁଟଣ ଫୁଟିଗଲା ପରେ ମସଲାର ପେଷ୍ଟ ବନେଇକି ରଖିଥିଲି, ସେ ମସଲାକୁ କଡ଼େଇରେ ଆଡ଼୍ କରିନେଲି। ତାକୁ 1 ମିନିଟ୍ ପାଖାପାଖି କଷିବା। ଏଇ ମସଲାକୁ କିଛି ସମୟ କଷିବା ପରେ ଆମେ ଏଥିରେ ଟମାଟୋ ପ୍ୟୁରିକୁ ଆଡ଼୍ କରିନେବା। ଟମାଟୋ ପ୍ୟୁରିକୁ ଆଡ଼୍ କରିକି ଆକୁ ବି କିଛି ସେକେଣ୍ଡ ପାଇଁ କଷି ନେବା। ଏହି ମସଲାଟି ଯେହେତୁ ଆମର ବିନା ପିଆଜ ରସୁଣରେ ବନିଛି, ବେଶୀ ଶୁଖିଲା ମସଲା ଏଥିରେ ଆଡ଼୍ କରାହେଇଛି, ତେଣୁ ଏ ମସଲାକୁ ଆମେ ବେଶୀ ସମୟ କଷିବା ନାହିଁ। ଏହି ଷ୍ଟେଜରେ ଆମେ 1 ଚାମଚ ହେବ କସୁରୀ ମେଥିକୁ ଏମିତି ଦୁଇ ହାତରେ କ୍ରସ୍ କରି ମସଲାରେ ଆଡ଼୍ କରିନେବା। ଏବେ ଏସବୁକୁ କିଛି ସମୟ ପାଇଁ ମିଶାଇ ନେବା, 2-3 ସେକେଣ୍ଡ ପାଇଁ। ଏହାପରେ ଆମେ 2ରୁ 3 ପିଞ୍ଚ ହେଙ୍ଗୁକୁ ମସଲାରେ ଆଡ଼୍ କରିନେବା। ହେଙ୍ଗୁକୁ ଆଡ଼୍ କରିନେଲେ କ'ଣ ହେବ ନା, ଆମର ଏଠି ବିନା ପିଆଜ ରସୁଣରେ ଯେହେତୁ ତରକାରୀ ବନୁଛି, ହେଙ୍ଗୁର ବାସ୍ନା ତରକାରୀରେ ବହୁତ ବଢ଼ିଆ ଆସିବ। ଏବେ ମସଲା ଆମର ବଢ଼ିଆ ଭାବେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ପୂର୍ବରୁ ଭାଜି ରଖିଥିବା ପୋଟଳକୁ ସେଥିରେ ଆଡ଼୍ କରିନେବା ଏବଂ ମସଲା ପୋଟଳକୁ ସବୁକୁ ମିଶେଇ ମିଶେଇ କିଛି ସେକେଣ୍ଡ ପାଇଁ କଷି ନେବା। ଏଇଠି ମସଲା ଆଉ ପୋଟଳ ଆମର ବଢ଼ିଆ ଭାବେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ତରକାରୀରେ ଗରମ ପାଣି ଆଡ଼୍ କରିନେବା। ଆପଣ କେତେ ଝୋଳ ରଖିବେ, ଏଇ ତରକାରୀରେ ତ ବେଶୀ ଝୋଳ ରହେ ନାହିଁ, ତଥାପି ଆପଣ ଯେତିକି ଚାହିଁବେ ରଖିପାରିବେ। ଗରମ ପାଣି ହିଁ ଆଡ଼୍ କରିନେବେ। ଗରମ ପାଣି ଆମେ ଆଡ଼୍ କରିସାରିବା ପରେ ତରକାରୀକୁ ଆମେ 10ରୁ 12 ମିନିଟ୍ ପୁରା ଦମ୍ରେ ଫୁଟିବାକୁ ଛାଡ଼ିବା। ମନେ ରଖିଥିବେ, ତରକାରୀଟି ଫୁଟିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ହାଇରେ ହିଁ ରଖିବେ। ତରକାରୀ ଫୁଟୁଛି, ଏହି ସମୟରେ ଆମେ କ'ଣ କରିବା ନା, ପେଷ୍ଟ ବନେଇ ରଖିଥିବା ଆମର ଯେଉଁ ଦହି ଆଉ ମସଲାର ପେଷ୍ଟ, ତାକୁ ଆମେ ଏତିକି ବେଳେ ଆଡ଼୍ କରିନେବା। ଏ ସବୁକୁ ଆଉ ଥରେ ଭଲ ଭାବେ ମିଶାଇ ନେବା। ତାକୁ ଆଉ 5 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସିଛି ଆଉ ତରକାରୀର ବାସ୍ନା ପୁରା ମନ୍ଦିର ଭଳି ରୋଷେଇର ବାସ୍ନା ଆସୁଛି। ଏହି ତରକାରୀକୁ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଖାଇବେ, ମଜା ଆସିଯିବ। ଓଷା ବ୍ରତ ଇତ୍ୟାଦି ଦିନମାନଙ୍କରେ ଅରୁଆ ଭାତ ସାଙ୍ଗରେ ଏହି ତରକାରୀଟି ବେଷ୍ଟ ରହିବ। ତରକାରୀର ବାସ୍ନାକୁ ଆଉ ଟିକେ ବଢ଼େଇବା ପାଇଁ ଗୋଟେ ଜାଇଫଳର କିଛି ଅଂଶକୁ ମୁଁ ଏଠି ଗ୍ରେଟ୍ କରିକି ପକେଇ ନେଉଛି। ଏହାଦ୍ୱାରା ତରକାରୀର ବାସ୍ନା ଆହୁରି ଡବଲ ହେଇଯିବ। ଏବେ ଦେଖନ୍ତୁ, ଦହି ପୋଟଳର କୋରମା ଆମର ପରଫେକ୍ଟଲି ରେଡ଼ି ହେଇଗଲା। ଏବେ ୟାକୁ ଗରମ ଗରମ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ତରକାରୀଟି ଆମର କେତେ ସ୍ପାଇସି ଆଉ ଡେଲିସିୟସ୍ ବନିଛି, ପୁରା ପରଫେକ୍ଟ। ସବୁ ଟ୍ରିକ୍ ଆଉ ଟିପ୍ସକୁ ଫଲୋ କରନ୍ତୁ, ଆପଣ ଏହିପରି ତରକାରୀ ମଧ୍ୟ ପ୍ରସ୍ତୁତ କରିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।